ହରେ କୃଷ୍ଣ। ଆଜି ଆମେ ଜାଣିବା ନୀଳମାଧବଙ୍କ ବିଷୟରେ। ନୀଳମାଧବ କିଏ ଓ କେଉଁଠାରେ ଅବସ୍ଥିତ? ନୀଳମାଧବ ଅଛନ୍ତି ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗ୍ରାମରେ। ସେଠି ନୀଳମାଧବ ଅବସ୍ଥିତ ଅଛନ୍ତି। ନୀଳମାଧବ କିଏ? ନୀଳମାଧବ ହେଉଛନ୍ତି, ନୀଳ ହେଉଛନ୍ତି କୃଷ୍ଣ ବା ଜଗନ୍ନାଥ, ମା ହେଉଛନ୍ତି ମା ସୁଭଦ୍ରା, ଧବ ହେଉଛନ୍ତି ବାବା ବଳଭଦ୍ର। ନୀଳମାଧବ ବାବା ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଜଗନ୍ନାଥ। ସେଠି ଗୋଟେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ବିଗ୍ରହ ଅଛନ୍ତି। ତିନି ଭାଇ ଭଉଣୀ ମିଶିକି ଜଣେ ହେଇଛନ୍ତି ନୀଳମାଧବ। ନୀଳମାଧବଙ୍କ ନାମର ତାତ୍ପର୍ଯ୍ୟ ହେଉଛି ଏଇଆ। ତା ସହିତ ସେ ତିନି ଭାଇ ଭଉଣୀ ଗୋଟିଏ ବିଗ୍ରହରେ ଅଛନ୍ତି। ନୀଳମାଧବ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗ୍ରାମରେ, ମହାନଦୀ କୂଳରେ ସେଠାରେ ଅବସ୍ଥିତ। ଆପଣ ଆପଣମାନଙ୍କର ବହୁମୂଲ୍ୟ ସମୟ ବାହାର କରିକି କେବେ ନିଶ୍ଚୟ ଯାଆନ୍ତୁ ଓ ନୀଳମାଧବଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ କୃପା ପ୍ରାପ୍ତ କରନ୍ତୁ। ହରେ କୃଷ୍ଣ।